ତେବେ ବର୍ତ୍ତମାନ ଆମେ ସମ୍ବଲପୁରକୁ ଯିବା, ଯେଉଁଠାରେ ଆମେ ପ୍ରତିନିଧି ଶୁଭଶ୍ରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭଶ୍ରୀ, ପ୍ରଥମତଃ ଆପଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମ୍ବଲପୁରବାସୀ ନୂଆ ବର୍ଷକୁ କିଭଳି ପାଳନ କରୁଛନ୍ତି, କ'ଣ ରହିଛି ନୂଆ ବର୍ଷର ଦୃଶ୍ୟ? ସ୍ୱପ୍ନା, ପ୍ରଥମେ ଆପଣଙ୍କୁ ମଧ୍ୟ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ। ଦେଖନ୍ତୁ, ବହୁତ ପ୍ରତୀକ୍ଷାର ଦିନଟି ଆଜି ଆସିଛି। ନୂଆ ବର୍ଷ ବହୁତ ନୂତନ ଆଶା ଉଦ୍ଦୀପନାକୁ ନେଇ ଆସିଛି। ସମ୍ବଲପୁର କଥା ଯଦି କହିବା, ସମ୍ବଲପୁର ମା ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ମନ୍ଦିର ସମ୍ମୁଖରେ ଆମେ ବର୍ତ୍ତମାନ ଅଛୁ। ଚିତ୍ର ମଧ୍ୟ ଦେଖେଇବି କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କର ସକାଳୁ ମାଆଙ୍କ ଦର୍ଶନ ପାଇଁ ଆସିକି ଲାଇନ୍ ଲାଗିଛି। ଯେହେତୁ କଟକଣା ପାଇଁ ମନ୍ଦିର ବନ୍ଦ ରହିଛି, ହେଲେ ସୁଦ୍ଧା ଭକ୍ତର ଭକ୍ତି ଆବେଗକୁ କେହି ଅଟକେଇ ପାରିନାହାନ୍ତି। ଭକ୍ତ ଶ୍ରଦ୍ଧାଳୁମାନେ ଆସି ବାହାରୁ ମାଆଙ୍କ ଦର୍ଶନ କରିକି ଯାଉଛନ୍ତି। ଯେହେତୁ ସମ୍ବଲପୁର ଜିଲ୍ଲା ପ୍ରଶାସନ ଏବଂ ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ମନ୍ଦିର ବନ୍ଦ ରଖାଯାଇଛି, କାହିଁକିନା ବର୍ଷର ପ୍ରଥମ ଦିନ ଏହି ଦିନ ହିଁ ମାଆଙ୍କର ମୁହଁ ଦର୍ଶନ କରି ହିଁ ସମସ୍ତେ ନୂଆ ବର୍ଷର ଶୁଭାରମ୍ଭ କରିଥାନ୍ତି। ହେଲେ ଯେହେତୁ କଟକଣା ରହିଛି, ସେଇଥିପାଇଁ ଭକ୍ତଙ୍କର ସାଧାରଣ ଦର୍ଶନ ବନ୍ଦ ରହିଛି ଏବଂ ମନ୍ଦିର ଭିତରକୁ ପ୍ରବେଶ ମଧ୍ୟ ବନ୍ଦ ରହିଛି, କିନ୍ତୁ ବାହାରେ ରହି ଭକ୍ତମାନେ ଦର୍ଶନ କରୁଛନ୍ତି। ମୁଖ୍ୟ ପୂଜକ ଅମ୍ବିକା ରାୟ ଆଜ୍ଞା ମଧ୍ୟ ଅଛନ୍ତି, ତାଙ୍କୁ ପଚାରିକି ବୁଝିବା ଯେ ଏ ବର୍ଷ କେମିତି କ'ଣ ନୀତି ନିୟମ ରହିଛି। ଆଜ୍ଞା, ଆପଣଙ୍କୁ ନୂଆ ବର୍ଷର ଅଭିନନ୍ଦନ। ଏ ବର୍ଷ କ'ଣ କ'ଣ ରହିଛି ଦେଖନ୍, ଏଇଟା ତ ଆମର ହିନ୍ଦୁମାନଙ୍କର ନୂଆ ବର୍ଷ ନୁହେଁ, ହେଲେ ତଥାପି ଇଂଲିଶ ଇଂରାଜୀ ନୂଆ ବର୍ଷ କୁହାଯାଇଛି। ଆଉ ଏତେ ଅଫିସ୍ ପାତି ସବୁ ଏତେ ଚଲ୍ସି ବୋଲିକିରି, ଲୋକମାନଙ୍କ ଛୁଟି ବୋଲିକିରି, ଲୋକ ଉଷ ଦେଇକରି ଏ ଛୁଟିରେ ବନାସନ୍। ଆଉ ଯେତିକି ଦିଏ ଦେବତା ଅଛନ୍ତି ସମସ୍ତଙ୍କୁ ଦର୍ଶନ କରସନ୍। ଆଉ ମୁଇଁ ସମଲେଇ ମନ୍ଦିର ପୂଜାରୀ ହିସାବରେ ପହିଲା ମାଆର ଯେତିକି ଭକ୍ତମାନେ ଅଛନ୍ ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଜଣଉଛେ, ଯେନ୍ଟାକି ଆମର ଏ ବର୍ଷଟା ତାଙ୍କର ହସି ଖୁସିରେ ସରିଯିବ ବୋଲିକିରି। ଆଜ୍ଞା, ଯଦି ଦେଖିବା ମାଆ ହେଉଛନ୍ତି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ, ମାଆଙ୍କ ମୁଖ ଦର୍ଶନ କରି ସମସ୍ତେ ନୂଆ ବର୍ଷର ଶୁଭାରମ୍ଭ କରିବେ ବୋଲି ଚାହିଁଥାନ୍ତି, କିନ୍ତୁ ମନ୍ଦିର ବନ୍ଦ ରହିଛି, ହେଲେ ବି ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି। ଦେଖୁନ୍, ପହିଲା କଥା ତ ଏଇଟା ତ କୋଭିଡ଼ ଥିଲା, ଏହା ତ ଓମିକ୍ରନ୍ ବୋଲି ଗୋଟେ ବେମାରଟି ଏଇଟା ଆସିଛେ, ତ ଏଇଟା ବେଶୀ ଜୋର ଫେଲ୍ ହେଉଛେ ବୋଲିକିରି, ତ ସେଥିର୍ଲାଗି ବୋଲିକି ଆମର ପ୍ରଶାସନ ଏଇଟା ଗଲା ଗୁରୁବାର ଦିନ ଆମର ମନ୍ଦିରଟା ଆଇବାର ରହିବାର ତ ବନ୍ଦ କରିଛନ୍। ଆଉ ଏଥିର୍ଲାଗି ବନ୍ଦ କରିଛନ୍, ଯେହେତୁ ଯଦି ଏଥି ତ ଏମିତି ତ ବାହାରୁ ବେଶୀ ଯାତ୍ରୀମାନେ ଆସୁଛନ୍, ଯାତ୍ରୀମାନଙ୍କର ଭିତରେ କିଏ କାଣା ଥିବା କାଣା ନାହିଁ, ଆଚ୍ଛା ଏଇଟା ଓଡ଼ିଶା ଭିତରୁ ବି ନାହିଁ, ଝାଡ଼ଖଣ୍ଡ ଛତିଶଗଡ଼ରୁ ବି ଆସୁଛନ୍, ସେଥିର୍ଲାଗି ବେଶୀ ଡରି କରି ଏଇଟା ମନ୍ଦିର ଚାରିଦିନ ବନ୍ଦ କରିଛନ୍। ସେଇଟା ବନ୍ଦ କଲା ସତ୍ତ୍ୱେ ବି ଭକ୍ତମାନଙ୍କର ଗହଳି ଲାଗିଛି, ଯେହେତୁ ଏଇଟା ନୂଆବର୍ଷ ମାନୁଛନ୍, ଭାବୁଛନ୍ ଲୋକ ମାନୁଟି ମୁଡ଼ିଆ ମାର୍ମା ବେଲେ ଆମର ବର୍ଷ ସାରା ଭଲ ହେବା ବୋଲିକି ତାଙ୍କର ଗୋଟେ ଧାରଣା ଏଇଟା। ନିହାତି ଭାବରେ ସ୍ୱପ୍ନା, ଆପଣ ଯେମିତି ଶୁଣୁଥିଲେ ମୁଖ୍ୟ ପୂଜକଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ, ମନ୍ଦିର ବନ୍ଦ ରହିଛି ହେଲେ ବି ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ବାହାରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି ମାଆଙ୍କ ଦର୍ଶନ ପାଇଁ, ଯେହେତୁ କଟକଣା ରହିଛି, ଯେହେତୁ ରୋଗ ମଧ୍ୟ ରହିଛି, ତେଣୁ ତାକୁ ଦୃଷ୍ଟିରେ ନେଇ ସମସ୍ତେ ମନ୍ଦିର ସିନା ବନ୍ଦ ରହିଛି, ହେଲେ ବି ଭକ୍ତ ଶ୍ରଦ୍ଧାଳୁମାନଙ୍କ ଆଗମନ ଲାଗି ରହିଛି ଏବଂ ସକାଳୁ ସକାଳୁ ମାଆଙ୍କୁ ବାହାରୁ ଆସି ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିଯାଉଛନ୍ତି। ସ୍ୱପ୍ନା, ନିଶ୍ଚିତ ଭାବେ ଶୁଭଶ୍ରୀ, ଆପଣ ଯାହା ସମ୍ବଲପୁରରୁ ଲାଇଭ୍ ଦୃଶ୍ୟ ଆମକୁ ଦେଖାଉଥିଲେ ଏବଂ ସମଲେଶ୍ୱରୀ ମାଆଙ୍କ ମୁଖରୁ ହିଁ ପ୍ରଥମ ନୂଆବର୍ଷର ପ୍ରଥମ ଦିନ ଆରମ୍ଭ କରିବାକୁ ସମସ୍ତ ସମ୍ବଲପୁରବାସୀ ଚାହାନ୍ତି, କିନ୍ତୁ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା। ଶୁଭଶ୍ରୀ, ଆପଣଙ୍କ ପାଖରେ ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ କିଭଳି ମାଆଙ୍କର କଟକଣା ଲାଗିଛି ଏବଂ କଟକଣା ଭିତରେ ବାହାରୁ ଦୀପ ପ୍ରଜ୍ୱଳନ କରୁଛନ୍ତି, ସେମାନଙ୍କ ମନରେ କେତେ ଉତ୍ସାହ ରହିଛି ନୂତନ ବର୍ଷ ପାଇଁ? ନିଶ୍ଚିତ ଭାବରେ ସ୍ୱପ୍ନା, ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ଅଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, ଯେଉଁ ମନ୍ଦିର ସିନା ବନ୍ଦ ରହିଛି ହେଲେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ? ଗୁଡ଼ରପୁରରୁ ଆସିଛୁ। ମନ୍ଦିର ବନ୍ଦ ରହିଛି ହେଲେ ସୁଦ୍ଧା ଆପଣ ଆସି ବାହାରୁ ମାଆଙ୍କୁ ଦର୍ଶନ କରି ପୂଜା କରିକି ଯାଉଛନ୍ତି, ଆଜି କ'ଣ ନୂଆବର୍ଷରେ? କ'ଣ ନୂଆବର୍ଷରେ? ମୋର ସ୍ୱାମୀର ଆଜି ଜନ୍ମଦିନ, ସେଥିଲାଗି ମାଆଙ୍କୁ ମାଲା ଚଢ଼େ ଆସିଛୁ ଆଜି। ସବୁ ବର୍ଷ ବନ୍ଦ ଥିଲେ ବି ଆମେ ବାହାରୁ ଦେଇକରି ଆମେ ଅର୍ପଣ କରିକି ମାଆଙ୍କୁ ଘରକୁ ଯାଉ। ନିଶ୍ଚିତ ଭାବରେ ଆଜି ନୂଆ ବର୍ଷରେ ଆପଣଙ୍କର ସ୍ୱାମୀଙ୍କର ଜନ୍ମଦିନ ମଧ୍ୟ ରହିଛି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ସ୍ପେଶିଆଲ ଦିନ, କ'ଣ ମାଆଙ୍କୁ ପ୍ରାର୍ଥନା କରୁଛନ୍ତି? ସମସ୍ତଙ୍କର ସମସ୍ତେ ନିଶ୍ଚିତ ଭାବରେ ସ୍ୱପ୍ନା, ଆପଣ ଶୁଣୁଥିଲେ ଯେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଯେଉଁ ରହିଛନ୍ତି ସମସ୍ତଙ୍କ ମନରେ ଗୋଟେ ନୂଆ ଆଶା ଆକାଂକ୍ଷା, ଯାହା ଆମକୁ ମା ସମଲେଶ୍ୱରୀ ମନ୍ଦିରରୁ ଲାଇଭ୍ ଦୃଶ୍ୟ ଦେଖାଉଥିଲେ ଏବଂ ନୂଆ ଆଶା ଆକାଂକ୍ଷା ଏବଂ ନୂଆ ସ୍ୱପ୍ନ ନେଇ ମା ସମଲେଶ୍ୱରୀଙ୍କ ପାଖରେ ଭକ୍ତମାନଙ୍କର ଭିଡ଼ ଜମିଛି ଏବଂ କେଉଁଠି ନା କେଉଁଠି ମନ୍ଦିର ମଧ୍ୟରେ ଭକ୍ତଙ୍କୁ ପ୍ରବେଶ ପାଇଁ ମନା ରହିଛି, କିନ୍ତୁ ତାପରେ ବି ଶ୍ରଦ୍ଧାଳୁମାନେ ମନ୍ଦିର ବାହାରୁ ଦୀପ ପ୍ରଜ୍ୱଳନ କରି ତାଙ୍କର ନୂତନ ବର୍ଷର ଶୁଭାରମ୍ଭ କରିଛନ୍ତି। ଧନ୍ୟବାଦ ଶୁଭଶ୍ରୀ ଆପଣଙ୍କ ସମସ୍ତ ସୂଚନା ପାଇଁ।